ଆଜ୍ଞା ନମସ୍କାର। ଆଜ୍ଞା ଏଇ ଯେଉଁ କକରୋଚ୍ ପାର୍ଟି ଆମ୍ ଆଦମୀ ପାର୍ଟିର ଇଣ୍ଟେଲିଜେନ୍ସ ଯେଉଁମାନେ କରୁଥିଲେ, ଯେଉଁମାନେ ଆମ୍ ଆଦମୀ ପାର୍ଟିର ଟୋଟାଲ୍ ହ୍ୟାଣ୍ଡେଲ୍ କରୁଥିଲେ, ଇଣ୍ଟେଲିଜେନ୍ସ ଇଏର କାମ କରୁଥିଲେ, ସେଇମାନେ ହିଁ କକରୋଚ୍ ପାର୍ଟି ବନେଇଛନ୍ତି, ଆଉ କେହି ନୁହଁ। ସବୁ ଚୋର ଦଳ। ଆଉ ଯେଉଁ ଓଡ଼ିଶାର ଉଛୁଳୁଛନ୍ତି ଯେଉଁ ଆମ୍ ଆଦମୀ ପାର୍ଟି ମାନେ କକରୋଚ୍ ଜନତା ପାର୍ଟି ଜାଗ୍ରତ ହେଇଗଲା, ଆମେ ଇଏ କରିଦେବୁ, ଆମେ ତୁମେ କ'ଣ କରିବ? ତୁମେ ବି ଯୁବପିଢ଼ି, ଆମେ ବି ଯୁବପିଢ଼ି। ଶଳା ଟାଉଟର କରିକି କେଜରିୱାଲ ଖାଇଲା। ମନୀଷ ସିସୋଦିଆର ଇଏ ଯେଉଁ କକରୋଚ୍ ଜନତା ପାର୍ଟି କରିଛି, ମନୀଷ ସିସୋଦିଆର ହେଉଛି ଖାସ୍ ଲୋକ। ଇଏ ସବୁ ଟାଉଟର ଗୋଟେ ଜାଗାରେ ଅଛନ୍ତି। ଇଏ ଟାଉଟର କେବେ ସମାପ୍ତ ହେବନି। ଇଏ ହେଉଛନ୍ତି ବିଶ୍ୱର ବଡ଼ ଟାଉଟର। ଆଉ ଯେଉଁ ମୋଦିଜୀ କଥା କହିଲେ, 60 ବର୍ଷ ତୁମେ କ'ଣ କରିଥିଲେ କି? କଂଗ୍ରେସ ସରକାର 60 ବର୍ଷ କ'ଣ କରିଥିଲା? କେତେ କୋଟି ଯୁବକଙ୍କୁ ଚାକିରି ଦେଇଛି? ବିଜେପି ତ 20 କୋଟି ଯୁବକଙ୍କୁ ଚାକିରି ଦେଇସାରିଛି 15 ବର୍ଷ ଭିତରେ। କ'ଣ ଭୁଲ କରିଛି? ଲାଜ ଲାଗୁନି ନା? କକରୋଚ୍ ଜନତା ପାର୍ଟି ଗେଉଛ ତମେ ନା? ଲାଜ ସରମ ତମ ମୁହଁରେ ନାହିଁ। ଆଉ କହୁଛ ବିଜେପିକୁ ଇଏ କରିଦେବୁ। ସେ ବିଜେପିକୁ କ'ଣ କରିବ ସେ ବାବଦରେ କିଛି କଥା ନାହିଁ। ବିଜେପି ହାରିଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ତୁମ ପ୍ୟାଣ୍ଟ ଖୋଲିକି ରଖିଥିବ। ବିଜେପି ହାରିଗଲା ପରେ ତୁମ ପ୍ୟାଣ୍ଟ ଖୋଲିକି ରଖିଥିବ ମାରିବା ପାଇଁ। ଆଉ ଆମ୍ ଜନତା କ'ଣ? ଜିଏନ୍ଜି କ'ଣ? ଆମେମାନେ ତ ଯୁବପିଢ଼ି ନା। ଜିଏନ୍ଜି କେଉଁଠି ହେଇଗଲେ? ଆଜିକା ଡେଟ୍ରେ ବା ସାରା ପୃଥିବୀର ୟୁଟ୍ୟୁବର୍ସ 1 ନମ୍ବର ଇଣ୍ଡିଆ। ଓହୋ, ତେଲ ରେଟ୍ ବଢ଼ିଗଲା। ପାକିସ୍ତାନ ଭଳିଆ 450 ଟଙ୍କାର ପେଟ୍ରୋଲ କିଣିନ ନା? ଇଣ୍ଡିଆରୁ ତୁମେ କିଣୁଛ ନା 120 ଟଙ୍କାର, 110 ଟଙ୍କାର, 105 ଟଙ୍କାର। ଯେବେ ତୁମ ମଥାର ଜ୍ଞାନ ପଶିବ ସେବେ ଜାଣିବ। ଆଉ କ'ଣ କହିଲ? ମୋଦିଜୀ କାହିଁକି ମନା କଲା ସୁନା ଆଉ ପେଟ୍ରୋଲ ଡିଜେଲ କିଣିବା ପାଇଁ? ମୋଦିଜୀ ଏଇଥିପାଇଁ ମନା କରିଥିଲା କି ବିଦେଶୀ ମୁଦ୍ରା ପାଣ୍ଠି କରିବା ପାଇଁ। 2011ରେ ବି କଂଗ୍ରେସ ଅମଳରେ ବି ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଥିଲା। ଆଉ ଯେତିକି ଟାଉଟର, ଯେତିକି ଚୋର, ଯେତିକି ତସ୍କର, ସବୁ ଏଇ କକରୋଚ୍ ଜନତା ପାର୍ଟିରେ ଅଛନ୍ତି। ଆଉ ସେ ନିଜେ ବି ପ୍ରେସ୍ ମିଟ୍ କରିକି କହୁଛି ଯେ ବିଜେପିର ଫଲୋଅର୍ସକୁ କମ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାନେ ବିଜେପି କେତେ ବଡ଼ ଶତ୍ରୁ? କାହିଁକିନା ସନାତନ ଧର୍ମକୁ ଶେଷ କରିଦେବା ପାଇଁ ଟାର୍ଗେଟ୍ ନେଇଛନ୍ତି ନା। ଇଏ ହେଉଛି ଟାର୍ଗେଟ୍, ସନାତନ ଧର୍ମକୁ କେମିତି ଆମେ ଶେଷ କରିଦେବୁ। କେବେ ହେଇପାରିବନି ଆଜ୍ଞା। ନା ଓଡ଼ିଶା ନା ଇଣ୍ଡିଆ କେହି ଚାହିଁଲେ ବି କରିପାରିବେନି। ଆଉ ବିଜେପି ଅଛି, ରହିବ, ହାରିଯାଇପାରେ। କିନ୍ତୁ ଆମେ କାହାରି ସପୋର୍ଟ ନେଇ କହୁନୁ। ଆଉ କଂଗ୍ରେସ ତ କ'ଣ କରିଛି? ଏବେ ଯେଉଁ ଛୁଆ ଜନ୍ମ ହେଉଛି ସେ ବି ଜାଣିଛି କଂଗ୍ରେସ କ'ଣ କରିଥିଲା। 60 ବର୍ଷ ଦେଶକୁ ବିକିକି ଖାଇଦେଲେ। ପାକ୍ ଅଧିକୃତ କାଶ୍ମୀରକି ତ ଦେଇଦେଲ ପାକିସ୍ତାନକୁ। ଅକ୍ସାଇ ଚିନିକି ତ ଦେଇଦେଲ। ଆଉ କ'ଣ ରଖିଛ ଦେଶର? ଜିଏନ୍ଜିର ଅବସ୍ଥା ସିରିୟସ୍ ହେଇଯିବ। ୟା ପରେ ଦେଖ ଯେ କକରୋଚ୍ ଜନତା ପାର୍ଟି କରୁଛି ତା ଅବସ୍ଥା କ'ଣ ହେଉଛି। କେଜରିୱାଲ ତ ଏବେ ବି ତ କୋର୍ଟର କେସ୍ ଚାଲିଛି। କେଜରିୱାଲ ବାହାରୁଛି, ଜେଲରୁ ପଶୁଛି। ମନୀଷ ସିସୋଦିଆ ବାହାରୁଛି, ପଶୁଛି। ୟା ଅବସ୍ଥା କ'ଣ ହେବ ଦେଖ। ଯଦି ମୋ କଥା ଖରାପ ଲାଗିଥିବ ମୁଁ ସେଥିପାଇଁ ତୁମ ଭିତରୁ କ୍ଷମା ମାଗୁଛି। ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିବ। ଖରାପ ଲାଗିଥିଲେ ବି କମେଣ୍ଟ କରିବ, କିଛି ନାହିଁ। ନା ବହୁତ ତ ଅଛନ୍ତି ନା। ଆମେ ଜିଏନ୍ଜି ମାନେ କ'ଣ? ଯୁବପିଢ଼ି ତ? ଠିକ୍ ଅଛି, ଯୁବପିଢ଼ି କ'ଣ ଚାକିରି ତ କରିବ ତ? 150 କୋଟି ଲୋକ ହେଲାଣି ପା ତୁମ ଇଣ୍ଡିଆର। କେଉଁ ଗଭର୍ଣ୍ଣମେଣ୍ଟ ଏତେ ଚାକିରି ତୁମକୁ ଦେଇପାରିବ? କେଉଁ ଗଭର୍ଣ୍ଣମେଣ୍ଟର ଏତେ କମ୍ପାନୀ ଏତେ ଅଛି ଯେ ଚାକିରି ତୁମକୁ ଦେଇପାରିବ? କେଉଁ ଗଭର୍ଣ୍ଣମେଣ୍ଟ? ନିଜେ ବିଜନେସ୍ କରୁନ, ନିଜେ କେଉଁ କମ୍ପାନୀର କାମ କରୁନ।